ସମୟ ଲାଗିବ। କଲେଜ ଛାତ କି କୋଉଟା ମୁଁ ଜାଣିନି ନା, ମୁଁ ତ ଜାଣିନି କୋଉଠି ଜାଗା, ଆଉ ତୁ କହିଲେ କଣ ମୁଁ ଜାଣିନି। ତୁ ଯୋଉଠି ଗାଡି ରହିବ ସେଇଠି ରହ। ମାଉ ହଁ
ସମୟ ଲାଗିବ। ଅନେକ ସତ କି କୋଉଟା ମୁଁ ଜାଣିନି ନା, ମୁଁ ତ ଜାଣିନି କୋଉଠି ଜାଗା ତୁ କହିଲେ କଣ ହବ, ମୁଁ ଜାଣିନି। ତୁ ଯୋଉଠି ଜାଗା ରହିବ ସେଇଠି ରହ ମାଉ। ହଁ Yes,